ବାର ଦିନଟା ମୋତେ 12 ବର୍ଷ ବେଳେ ଏବେଠୁ ଲାଗିଲାଣି। ତେଣୁ ଭାଇଟା ମୋର ଜୀବନ ଥିଲା, ମୋ ପରିବାରର ଜୀବନ ଥିଲା। ଭାଇ ଚାଲିଗଲା ପରେ ବଡ଼ ଭାଇର ଅବସ୍ଥା କ'ଣ ସମସ୍ତେ ଆପିଲ୍ କରିଥିବେ, ଯାହାର ଭାଇ ଚାଲିଯାଇଛି। ଆଉ ମୁଁ ପାଖରେ ତ ହସ୍ପିଟାଲ ଥିଲା ବେଳେ ବି ସବୁ ଦେଖିଛି, ତା'ର କଷ୍ଟ ପାଇବା ସବୁ ସବୁ ଦେଖିଗଲା ପରେ ବି ସ୍ୱର୍ଗ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ତଥାପି ବିଶ୍ୱାସ ଆସୁନି ମୋ ଭାଇ ଚାଲିଯାଇଛି ବୋଲି। ଏବେ ସେ ଥିଲେ ମୁଁ ଯଦି ଚାଲିଯାଇଥାନ୍ତି ସେ ସବୁ କାମ କରିଦେଇଥାନ୍ତି ସୁରୁଖୁରୁରେ, ଯେଉଁଟା ମୋ ଦ୍ୱାରା ହେଇପାରୁନି। ପରିବାର ପୁରା ଭାଙ୍ଗି ଯାଇଛି, ପରିବାର ଅବସ୍ଥା କାହାର ଠିକ ନାହିଁ, ମୁଣ୍ଡ ଅବସ୍ଥା ଠିକ ନାହିଁ, ମୋର ବି ଠିକ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ସେଦିନକୁ ମୁଖ୍ୟମନ୍ତ୍ରୀଙ୍କୁ ସେଦିନ ଇମୋସନାଲରେ କିଛି କହିଦେଇଥିଲି। ସେତେବେଳେ ମୁଣ୍ଡ କାମ କରୁନଥିଲା, ଏବେ ବି କାମ କରୁନି। ତ ସେଦିନ ଟିକେ ଅତ୍ୟଧିକ ଇଏ ଥିଲି। ଆଉ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ଭଳିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗର୍ବ କରେ। ଆମେ ଆର୍ଟିଷ୍ଟ କଳାକାରମାନେ ସମସ୍ତେ ଗର୍ବ କରନ୍ତି, ସେ ସମସ୍ତଙ୍କୁ ହେଲ୍ପ କରନ୍ତି। ଆଉ ମୁଁ ଅଜାଣତରେ ମୁଁ ଜାଣିନଥିଲି, କିନ୍ତୁ ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିଥିଲେ ହେଲ୍ପ କରିବା ପାଇଁ, କରୁଛନ୍ତି ମଧ୍ୟ। ଆଉ ପ୍ରତିଶ୍ରୁତି ଦେଇଥିଲେ କିଛି କରିବା ପାଇଁ, ଆଗକୁ କିଛି କରିବା ପାଇଁ କରିଥିଲେ। ଆଉ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ସମସ୍ତେ କିଛି ନା ସାହାଯ୍ୟ କରିଥିଲେ। ଆଉ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ସାହାଯ୍ୟ କରିଥିଲେ, ତାଙ୍କ ସାହାଯ୍ୟରୁ କିଛିଟା ଆମକୁ ଅର୍ଥ ମିଳିଥିଲା। ଆଉ ଯେଉଁ ଅର୍ଥ ପାଇଁ ବହୁତ ଲୋକ କିଛି କହୁଛନ୍ତି, ଆଉ ସେ ଅର୍ଥ ଟଙ୍କାଟେ ବି ତା ଭାଇ ଖର୍ଚ୍ଚ କରିବନି, ମୁଁ ତା ବଡ଼ ଭାଇ, ମୁଁ ଟଙ୍କାଟେ ବି ତା ପଇସାରୁ ଖର୍ଚ୍ଚ କରିବିନି। ତା ପଇସା ସୁରକ୍ଷିତ ଯେତିକି ପଇସା ଅଛି ବଳିଛି, ଖର୍ଚ୍ଚ ହୋଇଛି ବଳିଛି, ପିଲାଙ୍କ ନାଁରେ ଫିଟ୍ ହେବ, ଆଉ କିଛି ଭଲ କାମ ପାଇଁ ନିଶ୍ଚିତ ଲାଗିବ ଅନ୍ୟମାନଙ୍କର ସାହାଯ୍ୟ ପାଇଁ।